ତୁପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ଥୁଇ ଭୀରୁ ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉତ୍କଳ ଗୌରବ ମଧୁସୂଦନ ଦାସ ସଭିଙ୍କ ପ୍ରିୟ ସଭିଙ୍କ ଆଦରର ମଧୁବାବୁ। କିଏ ବା ତାଙ୍କୁ ନ ଜାଣେ। ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ଓ କବି, ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ LLB, ପ୍ରଥମ ଓଡ଼ିଶା ବିହାର ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ। ଏହିଭଳି ଭାବେ ତାଙ୍କ ସଫଳତାର ଗାଥା ଲମ୍ବିଛି। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶା ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଏ ଶୁଭବେଳା ଦେଖିବା ତାଙ୍କ ଭାଗ୍ୟରେ ହୁଏତ ନଥିଲା। ତାର 2 ବର୍ଷ ପୂର୍ବରୁ 1934 ଫେବୃଆରୀ 4 ତାରିଖରେ ସେ ଇହଧାମ ତ୍ୟାଗ କରିସାରିଥିଲେ। ତେବେ ଚାଲନ୍ତୁ ଆପଣଙ୍କ ମୂଲ୍ୟବାନ ସମୟ ଆଉ ନଷ୍ଟ ନ କରି ଜାଣିବା ତାଙ୍କ ବିଷୟରେ ପ୍ରଥମରୁ। ମଧୁବାବୁଙ୍କ ଜନ୍ମ 1848 ମସିହା ଏପ୍ରିଲ 25 ତାରିଖରେ କଟକରୁ 20 କିଲୋମିଟର ଦୂର ସତ୍ୟଭାମାପୁରଠାରେ ଏକ ଜମିଦାରୀ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଥିଲା ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ତାଙ୍କର 2 ବଡ଼ ଭଉଣୀ ଏବଂ ଜଣେ ସାନ ଭାଇ ଥିଲେ। ସାନ ଭାଇଙ୍କ ନାମ ଗୋପାଳ ବଲ୍ଲଭ ଦାସ ଥିଲା, ଯିଏକି ରମାଦେବୀଙ୍କ ପିତା ଥିଲେ। ମଧୁବାବୁଙ୍କ ବାଲ୍ୟ ନାମ ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ ଥିଲା। ପରେ ପିତା ନାମ ବଦଳାଇ ମଧୁସୂଦନ ରଖିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ସେଥିପାଇଁ ସାମାଜିକ ଚଳଣି ହିସାବରେ ତାଙ୍କ ପିତାଙ୍କ ସହ ସମ୍ବନ୍ଧ ତୁଟାଇ ଗାଁ ବାହାରେ କୋଠାଟିଏ ଗଢ଼ାଇ ସେଠାରେ ରହୁଥିଲେ। ତାଙ୍କର ପାଠପଢ଼ା ଆରମ୍ଭ ହୁଏ ଗାଁ ଚାଟଶାଳୀରୁ, ମାଟିବଂଶ ଅବଧାନଙ୍କ ପାଖରେ। ତାପରେ ରେଭେନ୍ସା କଲିଜିଏଟ ସ୍କୁଲରେ ନାମ ଲେଖା ହୁଏ। 1864ରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି ବାଲେଶ୍ୱରରେ କିରାନୀ ଚାକିରିଟିଏ କରନ୍ତି। ସେଠାରୁ କିଛି ପଇସା ସଞ୍ଚୟ କରି ଉଚ୍ଚଶିକ୍ଷା ପାଇଁ ତାଙ୍କର କଲିକତା ଯାତ୍ରା ଆରମ୍ଭ ହୁଏ। କଲିକତା ବିଶ୍ୱବିଦ୍ୟାଳୟରୁ 1870ରେ BA ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୁଅନ୍ତି। ମଧୁବାବୁ ନିଜ ହକ୍ ପାଇଁ ଲଢ଼ିବାରେ କେବେହେଲେ ପଛଘୁଞ୍ଚା ଦେଉନଥିଲେ। ସେଥିପାଇଁ କଲିକତା ବିଶ୍ୱବିଦ୍ୟାଳୟରେ ସଂସ୍କୃତ ପରୀକ୍ଷାର ଉତ୍ତର ନିଜ ଭାଷାରେ ଲେଖିବାର ନିୟମ ଥିଲେ ମଧ୍ୟ ପରୀକ୍ଷକ ବଙ୍ଗଳା ଭାଷା ବ୍ୟତୀତ ଅନ୍ୟ ଭାଷା ଜାଣିନଥିବାରୁ ମଧୁବାବୁଙ୍କୁ ବଙ୍ଗଳାରେ ଲେଖିବାକୁ ବାଧ୍ୟ କରାଯାଇଥିଲା। ତେଣୁ ମଧୁବାବୁ ତତ୍କାଳୀନ ବଙ୍ଗ ବିହାର ଓଡ଼ିଶାର ଗଭର୍ଣ୍ଣର ସାର୍ ୱିଲିୟମ ଗ୍ରେଙ୍କ ନିକଟକୁ ଏକ ଟେଲିଗ୍ରାମ ପ୍ରେରଣ କରିଥିଲେ ଓ ଗ୍ରେଙ୍କ ହସ୍ତକ୍ଷେପ ଫଳରେ ଓଡ଼ିଆରେ ପରୀକ୍ଷା ଦେଇଥିଲେ। ମଧୁବାବୁଙ୍କର ଉଚ୍ଚଶିକ୍ଷା ପ୍ରତି ପ୍ରବଳ ଆଗ୍ରହ ଥିଲା। ଏହା ଦେଖି ଅମ୍ବିକା ପ୍ରସାଦ ହାଜରା ନାମକ ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ସହଯୋଗର ହାତ ବଢ଼ାଇଲେ ଓ ମଧୁବାବୁ ଇଂରାଜୀ ସାହିତ୍ୟରେ MA ପାସ୍ କଲେ। ଏହାପରେ ମଧୁବାବୁଙ୍କର ଓକିଲାତି ଜୀବନ ଆରମ୍ଭ ହୁଏ। କଲିକତାର 24 ପରଗଣା ଅନ୍ତର୍ଗତ ଆଲିପୁର କୋର୍ଟରେ ଓକିଲାତି କରନ୍ତି ଏବଂ ପରେ କଲିକତା ହାଇକୋର୍ଟରେ ବାରିଷ୍ଟର ଜେଟ୍ ଉଡ୍ରଫଙ୍କ ସହଯୋଗୀ ଭାବେ ଓକିଲାତି କରନ୍ତି। କିନ୍ତୁ କଲିକତାରେ ମନ ନ ଲାଗିବାରୁ 12 ସେପ୍ଟେମ୍ବର 1881ରେ କଟକ ଫେରିଆସନ୍ତି ଓକିଲାତି କରିବାକୁ। ପ୍ରଥମେ କିନ୍ତୁ ଅନେକ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡ଼ିଥିଲା ମଧୁବାବୁଙ୍କୁ କଟକ ଓକିଲ ମହଲରେ। କିନ୍ତୁ ଖଣ୍ଡପଡ଼ା ରାଜାଙ୍କ ମୋକଦ୍ଦମା, କେନ୍ଦୁଝର ରାଜାଙ୍କ ମୋକଦ୍ଦମା, ଶ୍ରୀମନ୍ଦିର ପରିଚାଳନା ବିବାଦ ଭଳି କେତେକ ଜଟିଳ ମୋକଦ୍ଦମାରେ ନିଜର ଦକ୍ଷତାର ପରିଚୟ ଦେଇ କଟକ ଓକିଲମାନଙ୍କ ଭିତରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିପାରିଥିଲେ। ଜଣେ ସାହିତ୍ୟିକ ଭାବରେ ମଧ୍ୟ ସେ ତାଙ୍କର ପାରିବାପଣିଆ ଦେଖାଇଛନ୍ତି। ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନୀର ଉକ୍ତି, ଜାତୀୟ ଗୀତିକା ଆଦି ଲେଖା ମାଧ୍ୟମରେ ସେ ଓଡ଼ିଶାର ଜନତାଙ୍କୁ ଜାଗୃତ କରୁଥିଲେ। ମଧୁବାବୁ ତାଙ୍କ ସାରା ଜୀବନ ଓଡ଼ିଶାର ଉନ୍ନତି ତଥା ଜାତିର ଉନ୍ନତି ପାଇଁ ଉତ୍ସର୍ଗ କରିଦେଇଥିଲେ। ତାଙ୍କରି ପାଇଁ ହିଁ ଆଜି ଆମେମାନେ ଗର୍ବରେ ଓଡ଼ିଆ ବୋଲି ପରିଚୟ ଦେଇପାରୁଛେ। ଏ ଜାତି ତୁମ ପାଖରେ ଚିର ଋଣୀ ହୋଇ ରହିଥିବ।